ଆଜି ଭାରତରେ କୋଟି କୋଟି ଏମିତି ଶିକ୍ଷିତ ବ୍ୟକ୍ତି ଅଛନ୍ତି, ଯେଉଁମାନେ 18,000 ଟଙ୍କାର କାମ ଖଣ୍ଡେ ପାଇପାରୁନାହାନ୍ତି। ଠିକ୍ ଏହି ସମୟରେ ବିଜେପି ସରକାର କେନ୍ଦ୍ର କର୍ମଚାରୀଙ୍କର 186% ଦରମା ବୃଦ୍ଧି କରିବ ଅଷ୍ଟମ ବେତନ ଆୟୋଗ ଦ୍ୱାରା। ଏଭଳି ଗଜମୂର୍ଖ ବୁଦ୍ଧି ବିଜେପି ସରକାରକୁ ଦେଉଛି କିଏ, ଏକଥା ମୁଁ ବି ମଧ୍ୟ ବୁଝିପାରୁନାହିଁ। ତୁମେ ଏଇ ଯେଉଁ ଟଙ୍କାଟା ବୃଦ୍ଧି କରିବ, ସେଇ ଟଙ୍କାଟା ତୁମେ ଆଣିବ କେଉଁଠୁ? ଏଇ ଟ୍ୟାକ୍ସ ମାଧ୍ୟମରେ ତୁମେ ନେବ, ଗରିବ ଲୋକଙ୍କ ପାଖରୁ ଶୋଷଣ କରିବ, ସରକାରୀ କର୍ମଚାରୀଙ୍କୁ ମାଲାମାଲ କରିବ। ଏଇଟା ତୁମର ଉଦ୍ଦେଶ୍ୟ, ନହେଲେ ଆଉ କ'ଣ? ଯେଉଁ ବ୍ୟକ୍ତି 18,000 ଟଙ୍କା ପାଉଛି, ସେ ବ୍ୟକ୍ତିକୁ ତୁମେ 50,000 ଟଙ୍କା ସାଲାରୀ ଦେଲେ ସେ ଆଉ 25,000 ଟଙ୍କା ଗରିବ ଜନତାଙ୍କୁ ଦାନ କରିଦେବ କି? ଦାନ ତ ସେ କରିବ ନାହିଁ। ତେବେ ତାହେଲେ ତୁମେ ତାଙ୍କୁ ଏତେ ଗୁଡ଼ାଏ ଟଙ୍କା ସାଲାରୀ ଦେଇକି ଲାଭ କ'ଣ? ଏବେ ବିଜେପି ସରକାର କେନ୍ଦ୍ର କର୍ମଚାରୀଙ୍କର 186% ଦରମା ବୃଦ୍ଧି କରିବା ଅପେକ୍ଷା କେନ୍ଦ୍ର ସ୍ତରରେ 186% ନିଯୁକ୍ତି ବୃଦ୍ଧି କରିବା ଦରକାର। ସେ 18,000 ଟଙ୍କାର ଦରମା ହେଉ ପଛକେ, ତଥାପି ମଧ୍ୟ ଦାମ ଅଛି। ଏଥିରେ ବିଜେପିର ବେନିଫିଟ୍ ହେବ, ଏଥିରେ ବିଜେପିକୁ ମଧ୍ୟ ଲୋକମାନେ ପସନ୍ଦ କରିବେ। କିନ୍ତୁ ତୁମେ କେନ୍ଦ୍ର କର୍ମଚାରୀଙ୍କର ଦରମା ବୃଦ୍ଧି କରିଦେବ, କିନ୍ତୁ ନିଯୁକ୍ତି ତୁମେ ବୃଦ୍ଧି କରିବ ନ କରିବ ତାର କିଛି ଗ୍ୟାରେଣ୍ଟି ନାହିଁ। ଏଥିରେ ଲୋକମାନେ ତୁମକୁ ପସନ୍ଦ କରିବେ କି? କେହି ବି ତୁମକୁ ପସନ୍ଦ କରିବେ ନାହିଁ। ଏଭଳି ଗଜମୂର୍ଖ ବୁଦ୍ଧି ତୁମ ମୁଣ୍ଡରେ ଯିଏ ଦେଇଛି, ଏଥିରେ ତୁମର ହିଁ ଲସ୍ ହେବ।